ନମସ୍କାର ଦର୍ଶକ ବନ୍ଧୁ, ଆମ ଉତ୍କଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ଦେଶ ଓ ଶ୍ରୀମନ୍ଦିରରେ ପାଳିତ ହେଉଥିବା ରକ୍ଷାବନ୍ଧନ ବିଷୟରେ। ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କ ପର୍ବ ହେଉଛି ରକ୍ଷାବନ୍ଧନ। ଭଉଣୀ ଭାଇର ଶୁଭ ମନାସି ତା ହାତରେ ରାକ୍ଷୀଟିଏ ବାନ୍ଧିଥାଏ। ଅନ୍ୟପଟେ ଏହା ବଦଳରେ ଭଉଣୀକୁ ଜନ୍ମ ଜନ୍ମ ପାଇଁ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦେଇଥାଏ ଭାଇ। ରତ୍ନ ସିଂହାସନ ଉପରେ ବିରାଜିତ ସପ୍ତାବରଣ ବିଗ୍ରହମାନଙ୍କ ମଧ୍ୟରୁ ଶ୍ରୀବଳଭଦ୍ର ଅନ୍ୟତମ। ଶ୍ରୀବଳଭଦ୍ରଙ୍କ ଜନ୍ମୋତ୍ସବ ଶ୍ରାବଣ ପୂର୍ଣ୍ଣିମାରେ ପାଳିତ ହୋଇଥାଏ। ତାହାକୁ ରକ୍ଷା ପୂର୍ଣ୍ଣିମା ବା ଝୁଲଣ ପୂର୍ଣ୍ଣିମା କୁହାଯାଏ। ଏହି ଉପଲକ୍ଷେ ପ୍ରଭୁ ବଳଭଦ୍ରଙ୍କ ପବିତ୍ର ଜନ୍ମୋତ୍ସବ ବିଧିବିଧାନର ସହ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଭଉଣୀ ସୁଭଦ୍ରା ଦୁଇ ଭାଇଙ୍କ ହାତରେ ଦୁଇଟି ଲେଖା ରାକ୍ଷୀ ବାନ୍ଧିଥାନ୍ତି। ଭାଇ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗି ହେଉଥିବା ରାକ୍ଷୀ ପାଟରା ବିଷୋୟୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ବାସୁଙ୍ଗା ପାଟରେ ଦୁଇଟି ଲେଖାଏଁ ଚାରୋଟି ରାକ୍ଷୀ ପ୍ରସ୍ତୁତ ହୋଇଥାଏ। ଏଥିସହିତ ଚାରୋଟି ଗୁଆମାଳ ମଧ୍ୟ ପ୍ରସ୍ତୁତ କରିଥାନ୍ତି ପାଟରା ବିଷୋୟୀ ସେବାୟତମାନେ। ରକ୍ଷାବନ୍ଧନ ଯୁଗ ଯୁଗାନ୍ତରୁ ଚାଲି ଆସିଛି। ଯେପରିକି ଦ୍ୱାପର ଯୁଗରେ ସୁଦର୍ଶନ ଚକ୍ର ଦ୍ୱାରା ଶ୍ରୀକୃଷ୍ଣଙ୍କ ହସ୍ତର ଆଙ୍ଗୁଠି କଟି ଯାଇଥିଲା। ଅଷ୍ଟପାଟବଂଶୀମାନେ ଧାଇଁଥିଲେ କପଡ଼ାଟିଏ ଖୋଜିବା ପାଇଁ, କିନ୍ତୁ ତତ୍କ୍ଷଣାତ୍ ପାଞ୍ଚାଳୀ ବା ଦ୍ରୌପଦୀ ନିଜର ପିନ୍ଧା ବସ୍ତ୍ରକୁ ଚିରି ଦେଇଥିଲେ ଏବଂ ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ବାନ୍ଧି ଦେଇଥିଲେ, ଯାହାଫଳରେ କି ଯେତେବେଳେ ଭଉଣୀ ପ୍ରତି ବିପଦ ଆସିଥିଲା, କୁରୁସଭାର ପାଞ୍ଚାଳୀଙ୍କ ବସ୍ତ୍ରହରଣ ହୋଇଥିଲା, ସେତେବେଳେ ମହାପ୍ରଭୁ ଏକ ଅବତାର ଗ୍ରହଣ କରିଥିଲେ, ଯାହାକୁ କୁହାଯାଏ ବସ୍ତ୍ରାବତାର। କଟିବସ୍ତ୍ର ପ୍ରଦାନ କରି ଭଉଣୀର ମାନ ରକ୍ଷା କରିଥିଲେ ମହାପ୍ରଭୁ। ଖାଲି ସେତିକି ନୁହେଁ, ଏଇଭଳି ଅନେକ କଥା ମଧ୍ୟ ଶାସ୍ତ୍ର ପୁରାଣରେ ପଢ଼ିବାକୁ ମିଳେ। ତେଣୁକରି ଭଉଣୀଟିଏ ଭାଇ ହାତରେ ଯେକୌଣସି ଦିନ ପବିତ୍ରତାର ସହିତ ଭାଇ ହାତରେ ଧାଗାଟିଏ, ସୂତାଟିଏ ବାନ୍ଧିଥାଏ, ତାହା ହିଁ ରକ୍ଷାବନ୍ଧନ। ଆମର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଯଦି କିଛି ତ୍ରୁଟି ଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।